ଚୁମୁଡ଼ା ଚୁମୁଟି ତଟା ତଟି ତାକୁ ଭିତରେ ଚକୁଳିଆ ପଣ୍ଡା କଣ ଗାଉଛି ବୋଇଲା ଶାଶୁ କାଣି ବୋହୁ କାଣି ନଣନ୍ଦ ଆଖି ଫୁଲା ଗୋଟେ ଘରେ ବହୁତ ଦିନ ତଳୁ ଶାଶୁଟିଏ କାଣି ବୋହୁ ହେଇକି ଜଣେ ହେଲା ସିଏ ବି କାଣି ଯୋଗୁକୁ ସେଦିନ ଘରେ ନଣନ୍ଦଟା ଥିଲା ନଣନ୍ଦ ଆଖିରେ ମାଡ଼ିଛି ବିରୁଡ଼ି ନଣନ୍ଦ ଆଖିରେ ପଡ଼ିଛି ଫୁଲା ସେମିତି କାହିଁ ଗାଇଲା ତାପରେ କଣ କଥା ଶାଶୁଙ୍କ କଥା କହୁଛି ବୋଇଲା ଶାଶୁ କାଣି ବୋହୁ କାଣି ନଣନ୍ଦ ଆଖି ଫୁଲା ଚାଉଳକୁ ଦେବେ ବୋଲି ଖୋଜୁଛନ୍ତି ଶାଶୁ କାଣି ବୋହୁ କାଣି ନଣନ୍ଦ ଆଖି ଫୁଲା ଚାଉଳକୁ ଦେବେ ବୋଲି ଖୋଜୁଛନ୍ତି କୁଲା ଶାଶୁ କାଣି ବୋହୁ କାଣି ନଣନ୍ଦ ଆଖି ଫୁଲା ଶାଶୁ କାଣି ବୋହୁ କାଣି ନଣନ୍ଦ ଆଖି ଫୁଲା ଚାଉଳକୁ ଦେବେ ବୋଲି ଖୋଜୁଛନ୍ତି କୁଲା ଭାଇନା ଖୋଜୁଛନ୍ତି କୁଲା ସମସ୍ତେ ଦେଖିବା ଦୁଇ ହାତ ଜଗନ୍ନାଥ ସ୍ୱାମୀ କି ଚକୁଳିଆ ପଣ୍ଡା ଆଉ ଗୋଟେ ପଦ କଣ କହୁଛି ଚକୁଳିଆ ପଣ୍ଡା ଯେତେବେଳେ ଦାଣ୍ଡକୁ ଯାଉଛି ବୁଢା ବୁଢୀଙ୍କ କଥା କହୁଛି ବସି ବସି ବୁଢା ବୁଢୀଙ୍କ କଥା କଣ କହୁଛି ଚକୁଳିଆ ପଣ୍ଡା ଦେଖିଛି ଗୋଟା ବୁଢା ବୁଢା କହିଲା ବୁଢା ଆଣିଥିଲା ଚୁନା ମାଛରୁ 500 ବୁଢା ହାଟକୁ ଯାଇଥିଲା ଚୁନା ମାଛ 500 କିଣିକି ଆଣି ବୋଧାରେ ରାଗ ଲାଗେ ଗୋଟା କହୁଛି ଗୋଟା ଗାଉଛି କହିଲା ବୁଢା ଆଣିଥିଲା ଚୁନା ମାଛରୁ 500 ବୁଢୀ ରାନ୍ଧି ସାରିଲାଣି ବୁଢା ଖେଳୁଛି ତାସ ବୁଢା ଆଣିଥିଲା ଚୁନା ମାଛରୁ 500 ବୁଢୀ ରାନ୍ଧି ସାରିଲାଣି ବୁଢା ଖେଳୁଛି ତାସ ବୁଢା ଆଣିଥିଲା ଚୁନା ମାଛରୁ 500 ବୁଢା ଆଣିଥିଲା ଚୁନା ମାଛରୁ 500 ବୁଢୀ ରାନ୍ଧି ସାରିଲାଣି ବୁଢା ଖେଳୁଛି ତାସ ଭାଇନା ଖେଳୁଛି ତାସ बुढ़ा बुढ़ी बाटिया पिला देखी बुढ़ा बाटी बुढ़ी बंकु बाटी बुढ़ी जाई कोमूले बस चुंगुड़ी बाटुची ताकू देखी कौन गाँव बुढ़ा बुढ़ी झगड़ा बोला बुढ़ा बुली पड़ी नहीं गला तड़ी लेउटाणी पड़ी बुढ़ी बुलाया से कहे हाथ बुढ़ा बुली पड़ी नहीं गला तड़ी लेउटाणी पड़ी बुढ़ी बुलाइला बाड़ी जगन्नाथ स्वामी